ଆଜି ମୋ ବଡ଼ ଭଉଣୀକୁ ଏତେ ଗୁଡ଼ା ଲୋକ ଦେଖିତେ ଆସିବେ ବୋଲି ମୁଁ ଜମା ଜାଣିନଥିଲି। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳୁ ଉଠି ଯେତେବେଳେ ଗାଧେଇକି ମୋ ମୁହଁ ଦେଖିଲି, ଆରେ, ଏତେ ବଡ଼ ବଡ଼ କ'ଣ ବ୍ରଣ ବାହାରିଛି? ଭାବିଲେ ଟିକେ ପେଟ ଗରମ ହେଇଛି। ସେ ବେସିଲି ସିଡ୍ସକୁ ବେଲାରେ ଗୋଳେଇତେ ନାଗିନି। ତାପରେ ଭାବିନି, ଆରେ, ମୁଁ ପୁରା ଗୋଟେ ଇନଫ୍ଲୁଏନ୍ସର, ମୁଁ ଯଦି ବେଲାରେ ପିଇବି, ଆପଣମାନେ ମୋ ପାଖରୁ କ'ଣ ଶିଖିବେ? ସେଇ ନାଗି ଟିକେ କାଚ ଗ୍ଲାସ୍ ଆଣିକି ପିଇତେ ନାଗିନି। ତ ପିଇଲା ବେଳକୁ ମୋ ବୋଉ ସିଆଡ଼ୁ ଘୁରି କଲାଣି, "ଏ, ଗ୍ଲାସ୍ ରଖିଦେବୁ ଜାଗାରେ, ଭାଙ୍ଗଲେ କ'ଣ ତୁ ଆଣିକି ଦେବୁ?" ଆରେ, କିସ କହିମି, ଟିକେ ପାଣି ପିଇତେ ଦଉନି। ଯାଇକି ଦେଖିଲା ବେଳକୁ ମୋ ବୋଉ ତାର ମାଛ କେଳୁଛି। କାଳେ ମୋତେ ସେ ମାଛ କେଳିତେ କହିଦେବ, ମୁଁ ପଳେଇ ଆସିଲି ଟିକେ ରାସ୍ତା ଆଡ଼କୁ ବୁଲାବୁଲି କରି। ଦେଖିଲା ବେଳକୁ ମୋ କାକି ଘର ଆଗରୁ କ'ଣ ଏତେ ଗୁଡ଼ା ଗାଡ଼ି ଠିଆ ହେଇଛି? କ'ଣ ବାହାଘର ଠିକ୍ ହେଇଗଲା? ଘର ଭିତରେ ଯାଇ ଦେଖିଲା ବେଳକୁ ଚିକେନ କଷା ବି ଚାଲିଛି। ଆରେ, ମୋ ନାନୀର ବାହାଘର ଠିକ୍ ହେଇଗଲା, ମୋତେ ଜଣେଇ ନାହାନ୍ତି, ଇଏ କେମିତିଆ କଥା? କିନ୍ତୁ ବୁଝାବୁଝି କଲା ବେଳକୁ ଜଣା ପଡ଼ିଲା ଯେ କାକି ଘରେ ଆଜି ଛାତ ପଡ଼ୁଛି। ଆଉ ଏଇ ଛୁଆଟା ରାନ୍ଧିବା ପାଇଁ ବହୁତ ଚେଷ୍ଟା କରୁଛି, କିନ୍ତୁ କ'ଣ କରିବ, ବିଚାରା ଖୁସୁଣି ହିଁ ପେଲି ପାରୁନି। ଆଉ ଆଇଛି ମାନେ ଟିକେ କାମ ନ ଦେଖିଲେ ମୋତେ ଖାଇତେ ଦେବେ କି? ତ କାମ ଦେଖିଲା ବେଳକୁ ମୋତେ ଆସିଗଲା ନିଦ। ତ ଶୋଇକି ଉଠିଲା ବେଳକୁ ଏମାନେ ଖାଇତେ ବସିଗଲେଣି। ଆରେ, ମୋତେ ଛାଡ଼ି ତମେ ଖାଉଛ କେମିତି? ତମ ପେଟକୁ ଦାନା ଯାଉଛି କେମିତି? ଏତେ ବଡ଼ ଲୋକକୁ ଛାଡ଼ି ଦେଇକି ତମେ ଖାଉଛ? ଏତେ କଷ୍ଟ କଲା ପରେ ମୋତେ ଦୁଇଟା ଖାଇବା ପାଇଁ ମିଳିଲା। ଆରେ ଭାଇ, ଏତିକି ଖାଇବା ପାଇଁ ଏତେ କଷ୍ଟ କରିବା ପାଇଁ ପଡ଼ୁଛି। ଆଉ ମୁଁ ହେଲି ବାଲେଶ୍ୱରିଆ, ବିନା ଭୁଜାରେ କ'ଣ ମୋ ପେଟ ପୁରିବ? ଏ ତ ଭୁଜାକୁ ପେଟେ ବାଡ଼େଇ ଦେଇ ମୁଁ ଟିକେ ମୋ ଭାଇ ଭଉଣୀମାନଙ୍କୁ ଧରିକି ପଳେଇ ଆସିଲି ଆମ ରାସ୍ତାକୁ ବୁଲିବା ପାଇଁ। ଆରେ, ବୁଲାବୁଲି ନ କଲେ ହଜମ ହେବ କେମିତି? ଆପଣ ଟିକେ ବିନା କଷ୍ଟରେ ଲାଇକ୍ ଆଉ କମେଣ୍ଟ କରିଦେବେ। ଧନ୍ୟବାଦ।